ଶୀତର ମଜା ନେବା ପାଇଁ ଆସନ୍ତୁ ବନେଇବା ଗରମା ଗରମ ଚିକେନ୍ ମଞ୍ଚୁରିଆନ୍। ଏହା ବନେଇବା ଅତି ସହଜ। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ସୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ କୁକିଂର ଆଉ ଏକ ନୂଆ ରେସିପିକୁ। ଚାଲନ୍ତୁ, ଡେରି ନ କରି ପ୍ରସ୍ତୁତ କରିବା ଚିକେନ୍ ମଞ୍ଚୁରିଆନ୍। ଚିକେନ୍ ମଞ୍ଚୁରିଆନ୍ ବନେଇବା ପାଇଁ ଆମେ 500 ଗ୍ରାମ ଚିକେନ୍ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଅଦା ରସୁଣ ପେଷ୍ଟ ଦେଇ ଏଥିରେ ଗୋଟେ ଅଣ୍ଡାକୁ ପକାଇବା। ଏହାପରେ ଆମେ ଛୋଟ ଚାମଚ ଚାଇନା ସଲ୍ଟ ଦେବା ଏବଂ 1 କପ୍ କର୍ଣ୍ଣଫ୍ଲୋର୍ ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେବା। ଯଦି ହୋଟେଲ ଭଳି କଲର୍ ଚାହୁଁଛନ୍ତି, ତାହେଲେ ଏଥିରେ କିଛି ଫୁଡ଼୍ କଲର୍ ଏଡ଼୍ କରିପାରିବେ। ଏହା ଟୋଟାଲି ଅପସନାଲ୍। ଆମର ମ୍ୟାରିନେଟ୍ ଏବେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ କଡ଼େଇରେ ତେଲ ଗରମ କରିନେବା ଓ ଏଥିରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଭଲ ଭାବରେ ଛାଣି ନେବା। ମଝିରେ ମଝିରେ ଏହାକୁ ଖୁସଣି ସାହାଯ୍ୟରେ ଆମେ ଟିକେ ଓଲଟ ପାଲଟ କରିନେବା, ଯେପରିକି ଚିକେନ ଗୁଡ଼ିକ ଆମର ଭଲସେ ହେଇଯିବ। ଚିକେନ ଗୁଡ଼ିକ ଅଳ୍ପ ବ୍ରାଉନ୍ ହେଇ ଆସିଲେ ଆମେ ଏହାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମ ଚିକେନ ଏବେ ଠିକ୍ ବ୍ରାଉନ୍ କଲର୍ ହେଇଯାଇଛି। ଆମେ ବର୍ତ୍ତମାନ ଏହାକୁ ପ୍ଲେଟ୍କୁ କାଢ଼ି ନେଇଛୁ। ଏହିଭଳି ଭାବେ ମୁଁ ସମସ୍ତ ଚିକେନକୁ ଛାଣି ପ୍ଲେଟ୍କୁ ରଖିଦେଇଛି। ଏବେ ଆମେ ମଞ୍ଚୁରିଆନ୍ ବନେଇବା ପାଇଁ ଚାରୋଟି ବଡ଼ ବଡ଼ କଟା ହୋଇଥିବା ପିଆଜ, କିଛି କ୍ୟାପ୍ସିକମ୍, କିଛି କଞ୍ଚା ଲଙ୍କା, କିଛି କଟା ରସୁଣ ଓ ଛୋଟ ଛୋଟ କଟା ପିଆଜ ନେବା ଓ କଡ଼େଇ ଗରମ କରି ଏଥିରେ ପ୍ରଥମେ ରସୁଣକୁ ପକାଇ ଏହାକୁ ଭାଜିବା ଓ ଏଥିରେ କଟା ହୋଇଥିବା ଛୋଟ ପିଆଜ ପକାଇ ମଧ୍ୟ ଏହାକୁ ଭଲ ଭାବରେ ଭାଜି ନେବା। ଏହାପରେ ବଡ଼ ବଡ଼ କଟା ହୋଇଥିବା ପିଆଜ ପକାଇବା ଓ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଭଲ ଭାବରେ ଭାଜି ନେବା। ପିଆଜ ଅଳ୍ପ ହେଇ ଆସିଲେ କଟା ହୋଇଥିବା କଞ୍ଚା ଲଙ୍କା ଓ କଟା ହୋଇଥିବା କ୍ୟାପ୍ସିକମ୍କୁ ପକାଇ ଆକୁ ଭଲ ଭାବରେ ଭାଜି ନେଇ ଏଥିରେ ସାମାନ୍ୟ ଭିନେଗାର ପକାଇବା ଓ କିଛି ସୋୟା ସସ୍ ପକାଇ ଏହାକୁ ଭାଜିବା। ଏହା ଅଳ୍ପ ଭାଜି ହେଇଗଲା ପରେ ଆମେ ଏଥିରେ 1 table spoon red chilli sauce, 2 table spoon tomato sauce। ଯଦି ଆପଣଙ୍କୁ ରେଡ୍ ଚିଲି ସସ୍ ପସନ୍ଦ ନୁହଁ, ତେବେ ଏଥିରେ ଆପଣ ଗ୍ରୀନ୍ ଚିଲି ସସ୍ ଏଡ଼୍ କରିପାରିବେ। ଏହି ସସ୍ ଗୁଡ଼ିକୁ ଏଡ଼୍ କରିସାରିଲା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେଇ କିଛି ସମୟ ଭାଜିବା। ଏବେ ଆମେ ଛାଣି ରଖିଥିବା ଚିକେନକୁ ଏଥିରେ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ 2 ମିନିଟ୍ ପାଇଁ ଘୋଡ଼ଣି ଦେଇ ଏହାକୁ ଛାଡ଼ିଦେବା। ଏବେ ଆମେ ହାଫ୍ କପ୍ ପାଣିରେ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇ ଏକ ମିଶ୍ରଣ ପ୍ରସ୍ତୁତ କରି ଏହାକୁ ଚିକେନରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମେ ଚିକେନ ଗୁଡ଼ିକୁ ଏବେ ଭଲ ଭାବରେ ଖୋସୁଣି ସାହାଯ୍ୟରେ ଭଲ ଭାବରେ ଏପଟ ସେପଟ କରିନେବା ଏବଂ ବର୍ତ୍ତମାନ ଆଉ 2 ମିନିଟ୍ ପାଇଁ ଘୋଡ଼ଣି ଦେଇ ଏହାକୁ ଛାଡ଼ିଦେବା। 2 ମିନିଟ୍ ପରେ ଆମର ଟେଷ୍ଟି ଚିକେନ୍ ମଞ୍ଚୁରିଆନ୍ ଏବେ ରେଡ଼ି। ଏହାକୁ ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି କିଛି କଟା ହୋଇଥିବା କ୍ୟାପ୍ସିକମ୍ ଓ ଛୋଟ ଛୋଟ ରସୁଣରେ ଗାର୍ନିସିଂ କରି ପରସି ଦେବା ଟେଷ୍ଟି ଚିକେନ୍ ମଞ୍ଚୁରିଆନ୍। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି।